ସାନ ସାଧବାଣୀ ବଡ଼ ସାଧବାଣୀ ହ୍ୟାଲୋ କେହି କଣ ଶୁଣୁ ବୁଢ଼ୀ କାହିଁକି କଥା ବୋଲନ୍ତି ସେଟା ଭିତରେ ଦେଇ ବୋଲେ ସେଟା ଆରେ ଏ ବୁଢ଼ୀ ବ୍ରାହ୍ମଣଟା ଭିକ ମୁଠା ଦେଇକି ଯାବା ଏ ଶୁଣ ବା ମଲା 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 ଏ ଚାକର ଟୋକାଟାର ଏଡେ ବହବ ଆରେ ମୁହଁ ଉପରେ କପାଟାକୁ ବାଗେଇ ଦେଇକି ଚାଲିଗଲା ହଇରେ ହେ ତତେ କଣ ମଣିଷ ଗନ୍ଧଉଛନ୍ତି କି ରେ ବାଡ଼ି ପଡା ତୋର କଣ ବେଳ ଅବେଳ ନାହିଁ ଯେତେବେଳେ ପାରୁଛୁ ଚାଲି ଆସୁଛୁ ଯାଇ ଯା ପରେ ଆସିବୁ ବିଲ ବାଡ଼ିରେ ହେଲେ କାମ କରୁନୁ ଏମିତି ବାନ୍ତି ଖାଇବାକୁ ତତେ ଭଲ ଲାଗୁଛି ଦେ ଦେ ହାଲୋ ମୁଁ ଏଇ ବୟସରେ ବିଲ ବାଡ଼ିରେ କାମ କରିବି ଶୁଣୁ ବା ହାଲୋ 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 ଇଏ ଟୋକିଟାର ବି କିଛି କମ ଗରମ ନୁହଁଲୋ ଆରେ ଏମିତି ଉତୁରୁଛି କାହିଁକି ହାଲୋ ଚୁଲି ଭିତରେ ପଶିଯିବୁଲୋ ଇଆ ବୋକାର ଗଣ୍ଠିରୁ ସରିଯାଉଛି ନା କଣ ବା ହାଲୋ ମୁଠେ ଭିକ ଦେଇକି ଯାଲୋ ବଡ଼ ସାଧବାଣୀ ତତେ ତ ଏଇନେ ମନା କରିଗଲି ଭିତରକୁ ଦେଇ ବୋଲେ କାହିଁକି ଆରାମ କରୁଛୁ ଶୁଣୁ ବା ସେଟା ଆରେ ଏଇ ଘରୁ ବଡ଼ ସାଧବାଣୀ ଗଲା ପରଠୁ ଏ ଘରୁ ବଡ଼ ଲକ୍ଷ୍ମୀ ଛାଡ଼ି ଗଲାଣି କି ରେ ଆରେ ବୁଢ଼ୀ ବ୍ରାହ୍ମଣୀ ସେତିକି ବେଳୁ ଭିକ ମୁଠେ ପାଇଁ ତମ ମାନଙ୍କୁ ଡାକ ମାରିଛି ଆରେ କାହାକୁ କଣ ଶୁଭା ଯାଉନି କି ରେ ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କି ରେ ଆରେ ଭିକ ମୁଠେ ଦେଇକି ଯା ରେ ଏ କି ଅଛ ବା କାଇଁ ପାଟିଟା କରୁଛୁ ତତେ କହିଲି ପରା କେହି ଏବେ ନାହାନ୍ତି ବୋଲିକା ସମସ୍ତେ ତୋ ପଇସା ପରେ ବ୍ୟସ୍ତ ଅଛନ୍ତି ଯା ଯା ପରେ ଆସିବୁ କାହିଁକି ସେଠି ଦାଉଟ ହେଇକି ପଳଉଛି କାହା କଥା କହିଲୁ ତୋ ପଇସା ପରେ ସମସ୍ତେ ବ୍ୟସ୍ତ ଅଛନ୍ତି ବୁଝିଲୁ ଏମିତି କି ସେବା କରୁଛ ରହଲ ବୁଢ଼ୀ ତତେ ବୁଝେଇ କହୁଛି କହୁନୁ ଏତେ ସଜବାଜ ଏତେ ଗେଲା ଆଦର ଏତେ ଖାଉଛ ମରି ଯାଉ ଥାଏଟି ମୁଁ ବଡ଼ ସାଧବାଣୀ ପାଟିଟା କରୁଛୁ ହେଲେ ମୁଁ ଏଇଠି ଛିଡା ହେଇଛି ମୁଁ ଯାଇକି ସାନ୍ତାଣୀକୁ ଡାକି ପାରିବିନି ସାନ ତୁ ତୋ ଉପରକୁ ଦୋଳିରେ ଝୁଲଉଥା ମୁଁ ମାଉସୀକୁ ଭିକ ଦେଇ ଆସେ ନାଇଁ ବଡ଼ ଭାଉଜ তুমি যাওনি তাই সে বুড়িটা জন্ম বলিলি দিল সেদিন ମୁଁ ବାଉଁଶ ବୁଲେଇକି ଖେଳୁଥିଲି ବୋଲି ମତେ କେତେ କଥା କହିଲା ପାଗିଳିଟା ଆରେ ତାକୁ ବୟସ ହେଲାଣି
ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି। ଶୀଘ୍ର ଆସିବ ବଡ ଭାଉଜ। ଗଲି ଆଉ ଆସିବି। ବଡ ସନ୍ତାଣୀ ଆସିଲେଣି। ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ପରିବା ନେଇ ଆଣୁଛି। ମନଉଣା କରିବୁନି ମାଉସୀ, ଭିକ ଖଣ୍ଡି ପାଇଁ କେତେ କଣ ଜଗି ବସିଛୁ। କଣ କରିବି କହିଲୁ? ଝିଅଟା ଏତେ ଗିଳବସର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି। ଗଲା ଝିଅ ପାଇଁ ଏଣେ ଗିଳବସର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ। ସମସ୍ତଙ୍କର ହାତ ଆରିସି ହେଇଛି ତ? କାହିଁକି ନ ହବ? ଗୋଟାଏ ବୋଲି ଅଲିଅଳି ବନିଆ ଏଇଠି ସାଧ ପାଣି। ଛୋଟ ମୁହଁରେ ବଡ କଥା। ସାଧ ପାଣି ବା ସେଇ ହାତ ଆରିସି ଯେତେବେଳେ ହସି ହେଇକିରି ବେକ କାଟିଦବ, ସେତିକିବେଳେ ବୁଝିବ ଗୋ ସାଧ ପାଣି। ଦେଖ ବୁଢୀ ମାଉସୀ, ତୁ ବୁଢୀ ବ୍ରାହ୍ମଣୀ ବୋଲି ତତେ ଏପର୍ଯ୍ୟନ୍ତ ଆମେ କିଛି କହୁନୁ। ନହେଲେ ମୁଁ କଣ କହିଲି ବା? ମୁଁ କିଛି କହୁନି। ଆଗୋ ଶାସ୍ତ୍ରରେ ପରା ଲେଖା ହେଇଛି। ଆରେ ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଏ ନିମ୍ବକି ମଧୁର ହୋଇବ। ଏ ଯେତେ ପରଖାରେ ବୁଝେଇ କହିଲେ କି ଆପଣା ହୋଇବ। ସାଧ ପାଣି, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅ। ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧ ପାଣି, ତମ ଦୁଃଖକୁ ମତେ ଦେଖିପାରିବିନି ଗୋ। ମତେ କୁହ, କୋଉ ନିଜ ହେଇଛି କି ଯେ ଏତେ ସାଉତ କରୁଛ? ସାଧ ପାଣି, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ଅପବାଦଟା କାହାକୁ ହବ ଗୋ ସାଧ ପାଣି? ବୁଦ୍ଧି କହୁନୁ। ହଁ, କଥା କହିଛ ସାଧବାଣୀ, ଏଇଟା କଥା ନାଉ।
ଉଠି ରୁହ ତାର ଗୋଟେ ବାହାର କରୁଛି। ଏଇଠି ସାଧବଣି ଶୁଣ, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛନ୍ତି ନା, ତାକୁ କାମ ପାଇତେ ନପାଉ ନା। ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ? ସାଧବାଣୀ ଉପାୟ ମିଳିଗଲା। ସାଧବାଣୀ, ତମ ଘରେ କଣା ଗୋଟିଏ ଛେଳି ଅଛନ୍ତି? ମଲା ଯେ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚଳେଇବାକୁ ମନସ୍ଥକୁ ପଠାଉନା। ବାଘ ଭାଲୁର ମୁହଁରେ ଯିବ। ଏଇଠି ବାଉଁଶ ଥିବ ଯେ ପଇସି କିନ୍ତୁ ଭାଇମାନେ ପଚାରିଲେ କଣ କରିବୁ? ଭାଇମାନେ କହିଦବ ରୋଗ ବେମାରୀରେ ପଡିଥିଲା, କହିଗଲା। ଜମା ଭାବିବାର ବେଳ ନୁହଁ ସାଧବାଣୀ। ଏ ବେଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ କହି ଦଉଛି ସାଧବାଣୀ, ଗଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ସାଧବାଣୀ ବା ସାଧବାଣୀ, ଏ ଗରିବ ବୁଢୀ ବ୍ରାହ୍ମଣୀକୁ ଏକ ମୁଠିଏ ମିଳିବ, ଏମିତି ଖାଲି ଫେରେ ଯିବି? ଯାଉଛି ଗୋ ନହେଲେ। ଠାକୁରେ ତମର ମଙ୍ଗଳ କରୁଥିବ, ସୁରକ୍ଷାରେ ହେଇଥା। ଏ ଧନ ଦରବରେ ତୋ ଘର ପୁରୀ ଉଠୁବା ମଲା। ସାଧବାଣୀ ଯାଉଛି ଗୋ, ଫେରେ କହୁଥିଲା ଆସିବି। ଜୁହାର, ଭଲରେ ଥା, ଭଲରେ ଥା। ରାତି ପାଇଲେ ବନବାସ। ଗଲା ବୋଲି ଜାଣଲୁ ତ